Hello students, welcome to our Samusar Competitive. ଆଜି ଆମେ ଏକ ସୁନ୍ଦର ଚାପ୍ଟରଟିଏ ପଢ଼ିବାକୁ ଯାଉଛନ୍ତି, ଯାହାକି ଓଡ଼ିଆ ବ୍ୟାକରଣ ବହିର। ବିଷୟଟି ନାଁ ହେଉଛି ବୋଲେ ବାକ୍ୟ, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥାଏ। ଓଡ଼ିଆରେ ନିହାତି ଆସିବ ଆଦରୁ କ୍ୱେଶ୍ଚେନ୍। ଥରେ ପଢ଼ିନିଅ, ବାକ୍ୟର ସମସ୍ତ କନସେପ୍ଟ କ୍ଲିଅର ହେଇଯିବ ଏବଂ ପରୀକ୍ଷାରେ ଯାହା ପଡ଼ିବ ତାହାକୁ ମଧ୍ୟ ତୁମେମାନେ କରିପାରିବ। ଅତି ସିମ୍ପଲ ଏବଂ ସରଳ ରୂପେ ତୁମେମାନେ କରିପାରିବ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା। ବାକ୍ୟ। ବାକ୍ୟ କ'ଣ? କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ପିଲେ, ଏ ବାକ୍ୟକୁ ଅର୍ଥବୋଧକ ବା ଭାବବୋଧକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଭାବବୋଧକ ବା ଭାବସୂଚକ ବାକ୍ୟ, ଦୁଇରେ ହେଉଛି ଗଠନମୂଳକ ବା ରୂପସୂଚକ ବାକ୍ୟ। ପିଲେ, ଆମେ ପ୍ରଥମେ ଭାବସୂଚକ ବାକ୍ୟ ପଢ଼ିବା। ଭାବ, ଭାବକୁ ପ୍ରକାଶ କରୁଥିବ, ତାକୁ ଭାବସୂଚକ ବାକ୍ୟ। ତେବେ ଏହି ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ତୁମର ଏକରେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଦୁଇରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ତିନି ହେଉଛି ଆଦେଶ ସୂଚକ ବାକ୍ୟ, ଚାରିରେ ହେଉଛି ବିସ୍ମୟ ସୂଚକ ବାକ୍ୟ। ତେବେ ଚାଲ, ଆମେ ଗୋଟି ଗୋଟି କରି ପଢ଼ିବା ଆଉ ଜାଣିବା ସେ ବିବୃତ୍ତି ସୂଚକ ବାକ୍ୟ କ'ଣ, ପ୍ରଶ୍ନସୂଚକ ବାକ୍ୟ କ'ଣ, ଆଦେଶ ସୂଚକ ବାକ୍ୟ କ'ଣ, ବିସ୍ମୟ ସୂଚକ ବାକ୍ୟ କ'ଣ। ବିବୃତ୍ତି ସୂଚକ ବାକ୍ୟ ପ୍ରଥମେ। ଏକରେ ବିବୃତ୍ତି ସୂଚକ ବାକ୍ୟ ନା, ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତ୍ତି ସୂଚକ ବା ବିବରାତ୍ମକ ବାକ୍ୟ କୁହାଯାଏ। ଯଦି ଉଦାହରଣ ଆମେ ଗୋଟେ ଦେବା, ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ପିଲେ ଦେଉଛି, ଶୁଣ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ଏ ଦୁଇଟି ହେଉଛି ପିଲେ ବିବୃତ୍ତି ସୂଚକ ବାକ୍ୟ, କାରଣ ମୁଁ ଜଷ୍ଟ କହିଲି ଯାହାକି ଆମର କିଛି ବର୍ଣ୍ଣନା କରାଏ, କୌଣସି ବିବରଣୀକୁ ବୁଝାଏ। ଯେପରି ଦେଖ, ଶରତ ଋତୁରେ ଗଙ୍ଗଶିଉଳି ଫୁଟେ, ଗଙ୍ଗଶିଉଳି ବର୍ଣ୍ଣନା କରାଯାଉଛି। ଆମ ଓଡ଼ିଆମାନଙ୍କୁ ସରଳ, ଅତିଥି ପରାୟଣ ସହିତ ବର୍ଣ୍ଣନା କରାଯାଉଛି। ତେଣୁ ଏହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିପାରିବା। ଦୁଇରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହା ପ୍ରଶ୍ନସୂଚକ ବାକ୍ୟ ବା ପ୍ରଶ୍ନାତ୍ମକ ବାକ୍ୟ। ତେବେ ତୁମେ ଦିଲ୍ଲୀ ଯାଇଛ? ମୁଁ କ୍ୱେଶ୍ଚନ୍ କଲି, ପ୍ରଶ୍ନସୂଚକ ବାକ୍ୟ। ଶିଶୁ ଦିବସ କେବେ ପାଳିତ ହୁଏ? କ୍ୱେଶ୍ଚନ୍ କଲି, ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟକୁ ଚିହ୍ନିବାର ସୁନ୍ଦର ଫର୍ମୁଲା ହେଉଛି ପିଲେ, ଶେଷରେ ଯାହା ପ୍ରଶ୍ନ ସୂଚକ ଚିହ୍ନଟିଏ ଥିବ, ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ, ଯାହାକି ପ୍ରଶ୍ନ ପଚରାଯାଏ। ତାପରେ ଆମେ ଯିବା ତିନିରେ, ଆଦେଶ ସୂଚକ ବାକ୍ୟ। ଅର୍ଥାତ୍ ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଆଦେଶ ସୂଚକ ବାକ୍ୟ କହନ୍ତି। ପିଲେ, ଏହାକୁ ମଧ୍ୟ ଅନୁଜ୍ଞାତ୍ମକ ବା ଆଦେଶ ମୂଳକ ବାକ୍ୟ ବୋଲି କୁହାଯାଏ। ଆଦେଶ କୌଣସି କରାଯିବ, ଆଦେଶ, ଉପଦେଶ, ଅନୁଦେଶ, ଏସବୁ ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତି ଏସବୁ ଆସିଥାଏ, ତାହାକୁ ଆମେ କହିବା ଆଦେଶ ସୂଚକ ବାକ୍ୟ ବୋଲି। ତେବେ ଏକ୍ଜାମ୍ପଲ୍ଟିଏ ମୁଁ ଦେଉଛି, ଶୁଣ ପିଲେ। ଦୁଇ ତିନୋଟି ଏକ୍ଜାମ୍ପଲ୍ ଆରାମସେ ଜାଣିନେବ କେଉଁଟା ଆମର ଆଦେଶ, କେଉଁଟା ଅନୁରୋଧ, କେଉଁଟା ଅନୁମତି, କେଉଁଟା ଆଶୀର୍ବାଦ। ମୋତେ ଯିବାକୁ ଦିଅନ୍ତୁ। ପିଲେ, ମୁଁ ଅନୁମତି କଲି, ମୋତେ ଯିବାକୁ ଦିଅନ୍ତୁ। ତୁମେ ଦୀର୍ଘଜୀବୀ ହୁଅ, ଆଶୀର୍ବାଦ କଲି। ପିଲେ, ଏଠାକୁ ଆସ, ଗୀତ ଗାଅ, ଆଦେଶ କଲି ମୁଁ। ପରିଶ୍ରମ କର, ପୋଷାକ ପତ୍ର ସଫା ରଖ, ଏଇଟା ମୁଁ ଉପଦେଶ ଦେଲି। ପିଲେ, ତେବେ ଏଇଗୁଡ଼ିକ ହେଉଛି ତୁମର ଆଦେଶ ସୂଚକ ବାକ୍ୟର ଉଦାହରଣ। ଚାରିରେ ପିଲେ ଆସିଲା କ'ଣ ନା ତୁମର ବିସ୍ମୟ ସୂଚକ ବାକ୍ୟ। ନା, ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ଆମେ ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ ବୋଲି କୁହାଯାଏ। ତେଣୁ ପିଲେ, ତୁମେ ନିହାତି ଜାଣିଥିବ, ବିସ୍ମୟ ବାକ୍ୟକ ଅର୍ଥାତ୍ ବିସ୍ମୟ ସୂଚକ ବାକ୍ୟରେ ଶେଷକୁ ଗୋଟେ ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟବାଚକ ଚିହ୍ନ ଥିବ। ଆଉ ବିସ୍ମୟ ସୂଚକ ବାକ୍ୟ ଚିହ୍ନିବାର ବହୁତ ବଢ଼ିଆ ଫର୍ମୁଲା ହେଉଛି ତାର ଶେଷରେ ଯେପରି ଗୋଟିଏ ବିସ୍ମୟ ସୂଚକ ଚିହ୍ନ ବା ଆଶ୍ଚର୍ଯ୍ୟବାଚକ ଚିହ୍ନଟିଏ ଥିବ। ଯେପରି ତୁମର ଥିଲା ପ୍ରଶ୍ନ ସୂଚକ ବାକ୍ୟରେ ଶେଷରେ ପ୍ରଶ୍ନସୂଚକ ଚିହ୍ନଟିଏ, ଠିକ୍ ସେପରି ବିସ୍ମୟ ସୂଚକ ବାକ୍ୟରେ ଶେଷରେ ବିସ୍ମୟ ସୂଚକ ଚିହ୍ନଟିଏ। ତେବେ ଏହାର ଉଦାହରଣ କ'ଣ ନା, ଇନ୍ଦ୍ରଧନୁ କି ସୁନ୍ଦର! ଦେଖ, ମୁଁ ଆଶ୍ଚର୍ଯ୍ୟ କରି କହୁଛି, ଇନ୍ଦ୍ରଧନୁ କି ସୁନ୍ଦର, ବରଫ କେତେ ଶୀତଳ। ତେଣୁ ଦେଖ, ମୁଁ ଏସବୁ କ'ଣ ଆଶ୍ଚର୍ଯ୍ୟ କରିକି କହିଲି। ତେଣୁ ଏହାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବା ଆଶ୍ଚର୍ଯ୍ୟବାଚକ ବାକ୍ୟ ବୋଲିକି କହିଥାଉ। ଯଦି ଆମେ ପିଲେ ଗୋଟେ ରହୁଛି ଆମର ଦୁଇ ପ୍ରକାର ଅସ୍ତି ସୂଚକ, ଗୋଟେ ନାସ୍ତି ସୂଚକ, ଯାହାକୁ ତୁମେ ଇଂରାଜୀରେ ପିଲେ କୁହ କ'ଣ? ପଜିଟିଭ, ନେଗେଟିଭ। ଯଦି ଆମେ ବିବୃତି ସୂଚକ ବାକ୍ୟକୁ ପଜିଟିଭ, ନେଗେଟିଭ କରି ଜାଣିବା, ଦେଖ, ବିବୃତି ସୂଚକ ବାକ୍ୟଟା ମୁଁ କହିଲି ବର୍ଷା ହୋଇଥିଲା, ଏଇଟା କ'ଣ କିରେ ପିଲେ? ନା ଅସ୍ତି ସୂଚକ ବାକ୍ୟ, କାରଣ ଏଥିରେ ନେଗେଟିଭ ସୂଚନା ହିଁ ନାହିଁ। ତାର ନାସ୍ତି ସୂଚକ କହିଲେ କ'ଣ ହବ? ବର୍ଷା ହୋଇନଥିଲା। ଠିକ୍ ସେପରି ପ୍ରଶ୍ନସୂଚକ ବାକ୍ୟ ଯଦି କହିବା, ଆଜି କ୍ରିକେଟ ମ୍ୟାଚ୍ ହେବ? କ୍ୱେଶ୍ଚନ୍ କଲେ, ଆଜି କ୍ରିକେଟ ମ୍ୟାଚ୍ ହେବ ନାହିଁ, ନାସ୍ତି ସୂଚକ। ସେମିତି ଆଦେଶ ସୂଚକ ବାକ୍ୟ ଯଦି କହିବା, ତାହେଲେ ଆପଣ ହସନ୍ତୁ, ପଜିଟିଭ ବା ଅସ୍ତି ସୂଚକ ବାକ୍ୟ। ଆପଣ ନ ହସନ୍ତୁ, ନେଗେଟିଭ ବା ନାସ୍ତି ସୂଚକ ବାକ୍ୟ। ଠିକ୍ ସେପରି ବିସ୍ମୟ ସୂଚକ ବାକ୍ୟର ଅସ୍ତିବାଚକ, ନାସ୍ତିବାଚକ ଜାଣିନେବା। ସତରେ କି ବର୍ଷା ହେଲା, ଅସ୍ତିବାଚକ। ସତରେ କି ବର୍ଷା ନହେଲା, ନାସ୍ତି ସୂଚକ। ତେବେ ଆମେ ଭଲ ଭାବେ ପଢ଼ିଲେ ଆଉ ଜାଣିଲେ ଭାବ ସୂଚକ ବାକ୍ୟ, ଯାହାକି ଆମ ଚାରି କରାଯାଇଥିଲା, ଯାହାକି ଆମେ ପଢ଼ିଗଲେ ସବୁ। ବର୍ତ୍ତମାନ ଆମେ ପଢ଼ିବା ଗଠନମୂଳକ ବା ରୂପ ସୂଚକ ବାକ୍ୟ। ପିଲେ, ରୂପ ଦୃଷ୍ଟିରୁ ବା ଗଠନ ଦୃଷ୍ଟିରୁ ଏହାକୁ ତିନି ଭାଗରେ କରାଯାଇଛି। ତୁମମାନେ ସମସ୍ତେ ଜାଣିଥିବ, ସରଳ, ଯୌଗିକ, ଜଟିଳ। ଶେଷରେ ମଧ୍ୟ ଗୋଟେ ଅଛି। ଏ ତିନି ଭାଗ ତ ହେଇଛି, ଆଉ ମଧ୍ୟରେ ଯାଉନାହିଁ। କିନ୍ତୁ କେହି କେହି ବ୍ୟାକରଣବିତ ମାନେ କୁହନ୍ତି ଏକ ମିଶ୍ର ବାକ୍ୟ ଅଛି ବୋଲି, ତାହା ମଧ୍ୟ ଆମେ ଟିକେ ପଢ଼ିବା ଆଗକୁ। କିନ୍ତୁ ବାକ୍ୟକୁ ସାଧାରଣତଃ ଗଠନମୂଳକ ଦୃଷ୍ଟିରୁ ତିନି ଭାଗ କରାଯାଇଛି। ତିନି ଭାଗ ହେଲା କ'ଣ କ'ଣ? ସରଳ, ଯୌଗିକ, ଜଟିଳ। ଗୋଟି ଗୋଟି କରିକି ଆମେ ସବୁ ଜାଣିବା। ପ୍ରଥମେ ଦେଖିବା ସରଳ ବାକ୍ୟ। ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ପିଲେ, ତୁମେମାନେ ନିହାତି କ୍ୱେଶ୍ଚନ୍ କରିପାରିବେ ମୋତେ ଯେ ସାର୍, ସମାପିକା କ୍ରିୟା କ'ଣ? ଆରେ ହଁ, ସମାପିକା କ୍ରିୟା, ଅସମାପିକା କ୍ରିୟା, ଦୁଇଟି କ୍ରିୟା ରହିଲା। ସମାପିକା କ୍ରିୟା କ'ଣ? ନା, ଯେଉଁଟି ବାକ୍ୟଟି ଶେଷ ରହୁଛି ଯେଉଁ କ୍ରିୟା ମାଧ୍ୟମରେ। ଯେପରି ଆଜି ବର୍ଷା ହେଲା, ତେଣୁ ହେଲା ଶେଷ ହେଇଗଲା। ତୁମେ କୋଣାର୍କ ଯାଉଛ, ଯାଉଛ ଶେଷ ହେଇଗଲା, ଇଏ ସମାପିକା କ୍ରିୟା। କିନ୍ତୁ ଯଦି ମୁଁ କହିବି ତୁମେ କୋଣାର୍କ ଯାଉ ଯାଉ, କ'ଣ ପିଲେ? କୋଣାର୍କ ଯାଉ ଯାଉ ଆଗକୁ କିଛି ରହୁଛି ନା ନାହିଁ? କିଛି ନିର୍ଭର କରୁଛି ନା ନାହିଁ? ତେଣୁ ଯାଉ ଯାଉ, ଖାଉ ଖାଉ, ହସୁ ହସୁ, ଏସବୁ ହେଉଛି ଅସମାପିକା କ୍ରିୟା, ଯାହାକି ବାକ୍ୟ ଶେଷ ନ ହେବାର ସୂଚନା ଦିଏ। କିନ୍ତୁ ସମାପିକା କ୍ରିୟାଟି ବାକ୍ୟଟି ଶେଷ ହେବାର ସୂଚନା ଦିଏ। ତେବେ ଚାଲନ୍ତୁ ଆମେ ଜାଣିବା ସରଳ ବାକ୍ୟ। ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ସୂର୍ଯ୍ୟ ସକାଳୁ ଉଏଁ, ଗୋଟିଏ ସମାପିକା କ୍ରିୟା ଅଛି, ଉଏଁ। ପରିଶ୍ରମୀ ସୁଖ ପାଏ, ପାଏ ଗୋଟିଏ ସମାପିକା କ୍ରିୟା ଅଛି। ତେଣୁ ଏହାକୁ ସରଳ ବାକ୍ୟ କହିପାରିବା। ତେବେ ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ବି ଥାଇପାରେ। ପିଲେ, ଅସମାପିକା କ୍ରିୟା ଥିଲେ ମଧ୍ୟ ଆମେ ସରଳ ବାକ୍ୟ ଗଠିତ କରିପାରିବା। ଯେପରିକି ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା। କିନ୍ତୁ ନିହାତି ଭାବେ ତ ଗୋଟିଏ ସମାପିକା କ୍ରିୟା ରହିବ, ନହେଲେ ସରଳ ବାକ୍ୟ ରହି ହେଇପାରିବ ନାହିଁ, ପୂର୍ବରୁ ମୁଁ କହିଥିଲି। ତେଣୁକରି ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା, ପିଲାଟି ଚାଲୁ ଚାଲୁ ହେଲା ଅସମାପିକା କ୍ରିୟା, କିନ୍ତୁ ପଡ଼ିଗଲା ଅଛି ନା, ଯେଉଁଟାକି ସମାପିକା କ୍ରିୟା। ତେଣୁ କରିକି ଏ ବାକ୍ୟଟି ଠିକ୍ ଅଛି। ଏ ବି ସରଳ ବାକ୍ୟର ଏକ ଉଦାହରଣ। ଆଉ ଗୋଟେ, ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ। ଖୁସି ହେଲେ ସମାପିକା କ୍ରିୟା, ଶେଷ ହେଇଯାଉଛି ବାକ୍ୟଟି। କିନ୍ତୁ ବର୍ଷିବାରୁ ଶେଷ ନାହିଁ, ସମସ୍ତେ ଖୁସି ହେଲେ ସହିତ ସମ୍ପର୍କ ରଖୁଛି, ସମ୍ବନ୍ଧ ରଖୁଛି, ନିର୍ଭର କରୁଛି, ତେଣୁ ବସିବାରୁ ହେଲା ଅସମାପିକା କ୍ରିୟା। ବାକ୍ୟରେ ଏକାଧିକ କର୍ତ୍ତା ଓ ଓ ଏବଂ ପ୍ରଭୃତି ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥିଲେ ଅର୍ଥବୋଧକୁ ନେଇ ସରଳ ବାକ୍ୟ କିଏ ନୁହେଁ ତାହା ଆମେ ସ୍ଥିର କରାଯାଏ ତାର ଅର୍ଥକୁ ଦେଖି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କଂସା ଓ ପିତ୍ତଳ ମିଶି ବ୍ରୋଞ୍ଚ ହୁଏ। ଦେଖ, ବ୍ରୋଞ୍ଚ ହୁଏ ଗୋଟିଏ ନିର୍ଭର କଂସା ଓ ପିତ୍ତଳ, ତାମାନେ କଂସା ଓ ପିତ୍ତଳ ମିଶିକି ବ୍ରୋଞ୍ଚ ହେଉଛନ୍ତି, ସରଳ ବାକ୍ୟ। ଚୁଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ତାମାନେ କ'ଣ ବୁଝିଲେ? ମୋର ପ୍ରିୟ ଜଳଖିଆ କ'ଣ ନା ଚୁଡ଼ା, ଚିନି, ନଡ଼ିଆ, ଦହି ଗୋଟିଏ ଏକାରେ ପଳାଉଛି। ତେଣୁ ଯେଉଁଟାକି ଗୋଟିଏ ସମାପିକା କ୍ରିୟା ରହିଲା କ'ଣ ନା ମୋର ପ୍ରିୟ ଜଳଖିଆ ଅଟେ। ତେଣୁ ଇଏ ହେଉଛି କ'ଣ ତୁମର ସମାପିକା କ୍ରିୟା। ହୁଏ, କଂସା ପିତ୍ତଳ ମିଶି ବ୍ରୋଞ୍ଚ ହୁଏ, ଗୋଟିଏ ସମାପିକା କ୍ରିୟା। ତେଣୁ ଏସବୁକୁ ଆମେ ମଧ୍ୟ ସରଳ ବାକ୍ୟ କହିପାରିବା। ଏଠାରେ ଏକାଧିକ କର୍ତ୍ତା ଥିଲେ ମଧ୍ୟ ଏଗୁଡ଼ିକୁ ପୃଥକ କରିହେବ ନାହିଁ, କାରଣ ଅର୍ଥହାନି ହେବ। ତେଣୁ ଏହା ସରଳ ବାକ୍ୟର ଏକ ପ୍ରମୁଖ ଉଦାହରଣ ଅଟେ। ତାପରେ ଆମେ ଯିବା ଯୌଗିକ ବାକ୍ୟ। ବୋଲେ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ପିଲେ, ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେବ ତାକୁ ଆମେ ଯୌଗିକ ବାକ୍ୟ କହିବା। ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଥାନ୍ତି। ପିଲେ, ଏଇସବୁ ଯେଉଁ ଏକ୍ଜାମ୍ପଲ୍ ଦେଲିନି ମୁଁ ଉଦାହରଣ, ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି, ଏଇଗୁଡ଼ିକ ନିହାତି ଲାଗିଥିବ ପିଲେ। ଯୌଗିକ ବାକ୍ୟରେ ଥିଲେ ବି ତୁମମାନେ ଜାଣିନେବ ଏହା ଯୌଗିକ ବାକ୍ୟର ଏକ ଉଦାହରଣ। ତେବେ ଯୌଗିକ ବାକ୍ୟର ପ୍ରଥମ ବାକ୍ୟକୁ ଆମେ ପ୍ରଧାନ ବାକ୍ୟ କହିଥାନ୍ତି ଏବଂ ଅନ୍ୟ ଗୁଡ଼ିକୁ ଆଉ ଯେତିକି ଥାଉ, ସେକେଣ୍ଡ ହଉ, ତୃତୀୟ ବା ଯାହା ଥାଉ, ତାକୁ ଆମେ ସମକକ୍ଷ ବାକ୍ୟ ବୋଲି କହିଥାନ୍ତି। ଏକ୍ଜାମ୍ପଲ୍, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ବୋଲେ ଏବଂ ଲାଗିଲା, ତାମାନେ ବାପା ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି, ଏବଂ ଲାଗିଲା, ଯୋଗ୍ୟ ବାକ୍ୟ ବୁଝିଲା। ତେବେ ଆ ଦେହରେ ପ୍ରଧାନ ବାକ୍ୟ କେଉଁଟା, ସମକକ୍ଷ ବାକ୍ୟ କେଉଁଟା? କାରଣ ପୂର୍ବରୁ କହିଗଲି ଯୌଗିକ ବାକ୍ୟର ପ୍ରଥମ ବାକ୍ୟକୁ ପ୍ରଧାନ ବାକ୍ୟ କୁହାଯାଏ। ତାହେଲେ ଏଠାରେ ବାପା ସବୁଦିନ ସକାଳୁ ଉଠନ୍ତି, ଏହା ହେଉଛି ପ୍ରଧାନ ବାକ୍ୟ। ହରିନାମ ନିଅନ୍ତି, ଏହା ହେଉଛି ସମକକ୍ଷ ବାକ୍ୟ। ତେବେ ଦୁଇଟି ସମାପିକା କ୍ରିୟା ରହୁଛି ପିଲେ, ଗୋଟେ ଉଠନ୍ତି, ଗୋଟେ ନିଅନ୍ତି। ଅନ୍ୟ କେତେକ ଯୌଗିକ ବାକ୍ୟର ଉଦାହରଣ ମଧ୍ୟ ଆମେ ଜାଣିନେବା। ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଇଏ ବି ଏକ ଯୌଗିକ ବାକ୍ୟ, କିମ୍ବା ଲାଗିକି ହେଇଛି। ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ଇଏ ବି ଯୌଗିକ ବାକ୍ୟ, କାରଣ କମା ବି ଲାଗିଛି। ତେଣୁ ଦୁଇଟି ଆଦିରେ ସମାପିକା କ୍ରିୟା ରହୁଛି, ଗୋଟେ ହେଉଛି ଆସୁଛି, ଗୋଟେ ହେଉଛି ଫେରିଯାଅ। ଗୋଟେ ଖାଅ, ଗୋଟେ ଖାଅ, ଦୁଇଟା ରହୁଛି। ଦେଖ, ରୁଟି ଖାଅ କିମ୍ବା ଭାତ ଖାଅ, କିମ୍ବା ଲାଗିଲା। ତ ଏଗୁଡ଼ିକୁ ଆମେ କୁହନ୍ତି କ'ଣ? ଯୌଗିକ ବାକ୍ୟ। ପିଲେ, ସରଳ ବାକ୍ୟ, ଯୋଗ୍ୟ ବାକ୍ୟକୁ ଭଲ ଭାବେ ବୁଝିନେଲ, ତାକୁ ସବୁ ନୋଟ୍ କରିନିଅ ପିଲେ, କାରଣ ପ୍ରତ୍ୟେକ ଏକ୍ଜାମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଦେହରୁ କ୍ୱେଶ୍ଚନ୍ ଆସିବ, ନିହାତି ଆସିବ, ଗୋଟାଏ କି ଦୁଇଟି ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ସହିତ ଦେଉଛି। ତାପରେ ଆମେ ଜାଣିବା ଜଟିଳ ବାକ୍ୟ। ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଜଟିଳ ବାକ୍ୟ କୁହନ୍ତି। ପିଲେ, ପ୍ରଧାନ ବାକ୍ୟ ତ ତୁମେ ସବୁ ଜାଣିଥିଲ, କାରଣ ମୁଁ ଯୋଗ୍ୟ ବାକ୍ୟରେ ପଢ଼େଇକି ଯାଇ ଗଲି ଜଷ୍ଟ। ପୁଣି ଅପ୍ରଧାନ ବାକ୍ୟ କ'ଣ? ନା ପିଲେ, ଆମେ ଯେଉଁଟା ପଢ଼ିଗଲେନି ସମକକ୍ଷ ବାକ୍ୟ, ଏଇଗୁଡ଼ିକ ସେମିତି କିଛି କିଛି ଅଛି, ତାହାକୁ ଆମେ କହିବା ଅପ୍ରଧାନ ବାକ୍ୟ। ତେଣୁ ଅପ୍ରଧାନ ବାକ୍ୟର ଅନ୍ୟ ନାମ ହେଉଛି ଉପବାକ୍ୟ ବା ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ, ଯାହାକି ପ୍ରଧାନ ବାକ୍ୟ ଉପରେ ସବୁବେଳେ ନିର୍ଭର କରେ। ସେଥିପାଇଁ ଏଟାକୁ ନିର୍ଭରଶୀଳ ବାକ୍ୟ କୁହାଯାଏ। କାହାକୁ? ଅପ୍ରଧାନ ବାକ୍ୟକୁ। କେତେକ ଏକ୍ଜାମ୍ପଲ୍ ନେବା, କେତେକ ଉଦାହରଣ ନେବା ଏବଂ ଜାଣିବା। ଯେ ସତ କହେ ସେ ନିର୍ଭୀକ ଅଟେ। ହେଲେ ଯେ, ସେ, ଯେତେବେଳେ, ସେତେବେଳେ, ଯଦି, ସୁତରାଂ, ଯେହେତୁ, ଏସବୁ ଆସିଲା କ୍ଷଣି ତୁମେ ଜାଣିନେବ ଏହା ଜଟିଳ ବାକ୍ୟର ଏକ ଉଦାହରଣ ବୋଲିକି। ଯେ ସତ କହେ ସେ ନିର୍ଭୀକ ଅଟେ। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଦେଖ, ଯଦି କହିବ ମୁଁ ଯିବି, ଯେ, ସେ ଲାଗିଲା। ତେଣୁ ଇଏ ହେଉଛି ଜଟିଳ ବାକ୍ୟର ଏକ ଉଦାହରଣ। ତେଣୁ ଗୋଟିଏ ଜଟିଳ ବାକ୍ୟ ଦୁଇ ବା ତହିଁରୁ ଅଧିକ ବାକ୍ୟର ମିଶ୍ରଣରେ ମଧ୍ୟ ଗଠିତ ହୋଇଥାଏ। ଜଟିଳ ବାକ୍ୟରେ ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ ପ୍ରଭୃତି ଯୋଜକ ପଦ ଗୁଡ଼ିକୁ ବ୍ୟବହୃତ ହୋଇଥାଏ। କେଉଁଠାରେ? ଏଇ ଜଟିଳ ବାକ୍ୟରେ ଯୋଜକ ପଦ କୋଉଟା କୁହାଯାଏ ପିଲେ? ଏଇ ଯେପରି, ସେପରି, ଯେଉଁଠାରେ, କେଉଁଠାରେ, ସେତେବେଳେ, ଏତେବେଳେ, ଯେହେତୁ, ସେହେତୁ, ଏସବୁ ଆଉ କ'ଣ। ତେବେ ଜାଣିବା ଆମେ ଅନ୍ୟ କେତେକ ଜଟିଳ ବାକ୍ୟର ଉଦାହରଣ। ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ସମସ୍ତେ ଜାଣନ୍ତି ଯୁଗେ ଯୁଗେ ସତ୍ୟର ବିଜୟ ହୁଏ। ଏସବୁ ବି ଉଦାହରଣ। କେତେକ ସ୍ଥଳରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟର ମିଶିକରି ଥାଏ। ତେବେ ସେ ପ୍ରକାର ବାକ୍ୟକୁ ପିଲେ ବ୍ୟାକରଣବିତ୍ ମାନେ ମିଶ୍ର ବାକ୍ୟ ବୋଲି କହିଥାନ୍ତି। ତେଣୁ ଏଇଠି ଆସିଲା ମିଶ୍ର ବାକ୍ୟ କାହାକୁ କୁହାଯାଏ ପିଲେ? ନା, କେତେକ ସ୍ଥଳରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶିକରି ଥାଏ, ସେ ପ୍ରକାର ବାକ୍ୟକୁ ଆମେ ବ୍ୟାକରଣବିତ୍ଙ୍କ ମତରେ ମିଶ୍ର ବାକ୍ୟ ବୋଲି କହିଥାଉ। ଉଦାହରଣ ଦେଇକି ଆମେ ଜାଣିବା କିପରି ମିଶିକି ସବୁ ରହିଛି। ନା, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ। ଦେଖ ପିଲେ, ଯେଉଁ ଛାତ୍ରଟି, ଯେଉଁ, ସେ ମୋର, ଏସବୁ ଲାଗିଲେ ଜଟିଳ ବାକ୍ୟ ହୁଏ ବୋଲି ତୁମେ ଜାଣିଛ ଏବଂ ଯୌଗିକ ବାକ୍ୟ ଜାଣିଛ। ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ପିଲେ, ଗୋଟିଏ ସମାପିକା କ୍ରିୟା ସରିଗଲା, ବନ୍ଧୁତା ଅଛି, ଘନିଷ୍ଠ ସମ୍ପର୍କ ଅଛି ଅଛି। ତେଣୁ ଇଏ ହେଉଛି ସମାପିକା କ୍ରିୟା ଶେଷ ହେଲା। ତେଣୁ ଲାଷ୍ଟ ବାକ୍ୟଟି ତୁମର ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି ସରଳ ବାକ୍ୟ ଅଟେ। ଆଉ ଯେଉଁ ଦୁଇଟି ବାକ୍ୟ ରହିଲା, ପ୍ରଥମ ଦୁଇଟି, ଯେଉଁ ଛାତ୍ର ମାଟ୍ରିକ ପରୀକ୍ଷା ପ୍ରଥମ ହେଲା ସେ ମୋର ସହପାଠୀ, ଏ ଦୁଇଟି ହେଉଛି ତୁମର ଜଟିଳ ବାକ୍ୟ। ତେଣୁ ଜଟିଳ ବାକ୍ୟ ସରଳ ବାକ୍ୟ ମିଶ୍ରରେ ଏକ ମିଶ୍ର ବାକ୍ୟ ଗଠିତ ହୋଇଛି। ଧନ୍ୟବାଦ ପିଲେ। ନିହାତି ଭାବରେ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝି ସାରିଥିବ। ତେଣୁ ଓଡ଼ିଆରେ ହେଉ, ଇଂରାଜୀରେ ହେଉ କିମ୍ବା ଗଣିତରେ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେକୌଣସି ଜେନେରାଲ୍ ନଲେଜ୍ ହେଉ, ସବୁକିଛି ମୁଁ ଆମର ଏଇ ସାମୁ ସାର୍ କମ୍ପିଟେଟିଭ୍ରେ ଆଲୋଚନା କରାଇବି। ତୁମମାନେ ଭଲସେ ପଢ଼ିବ। ତା ପୂର୍ବରୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ତୁମେ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।